ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅଣଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆଜିର ଅଣଚିନ୍ତା ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। 1ରେ, ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। 2ରେ, ଘରର ମୁଖ୍ୟ କୋଠରୀ ସମ୍ମୁଖ କାନ୍ଥରେ ସୂର୍ଯ୍ୟ ଉଦୟ ହେଉଥିବା ଚିତ୍ର ଲଗାଇବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। 3ରେ, ଘରର ଡ୍ରଇଂ ରୁମ୍ର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 4ରେ, ପିଲାଙ୍କ ପଢ଼ିବା ଘରେ ଶୁଆ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ପାଠ ପଢ଼ିବାରେ ପିଲାଙ୍କ ମନ ଲାଗିଥାଏ। 5ରେ, ଦୁଇଟି ହଂସର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। 6ରେ, ଘରେ ଦୌଡ଼ୁଥିବା ଧଳା ଘୋଡ଼ାର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। 7ରେ, ବାସ୍ତୁ ବିଜ୍ଞାନ ଅନୁସାରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 8ରେ, ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 9ରେ, ଦେବୀ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ ଘରର ନୈଋତ୍ୟ କୋଣ ଅଥବା ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ଦେଖାଦେଇଥାଏ। 10ରେ, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲ ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। 11ରେ, ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ଶୁଦ୍ଧ କେଶର ତିଲକ ଲଗାଇବା ଉଚିତ। ଏହାଦ୍ୱାରା ଧନ ଲାଭର ସମ୍ଭାବନା ବୃଦ୍ଧି ହୋଇଥାଏ। 12ରେ, ସପ୍ତାହକୁ ଥରୁଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ହୋଇନଥାଏ। 13ରେ, ଭଲ ରୋଜଗାର କରିବା ପରେ ଯଦି ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ସଞ୍ଚୟ ବୃଦ୍ଧି ହୋଇଥାଏ। 14ରେ, ପ୍ରତ୍ୟେକ ଦିନ ପ୍ରାତଃ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର କ୍ରାନ୍ତି ବୃଦ୍ଧି ହେବା ସହିତ ରୋଗମୁକ୍ତ ହୋଇଥାଏ। 15ରେ, ଦିନରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନଙ୍କର ଏହିପରି ଭଲ ପାଇବା ଯୋଗୁଁ ମୁଁ ଏତେ ବାଟରେ ପହଞ୍ଚି ପାରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।